ମୁଁ ଆସିଛି ସାର୍, ମୁଁ ମ୍ୟାରେଜ୍ କରିଥିଲି ମାନେ 16 ତାରିଖ ଏପ୍ରିଲ୍, 16 ଏପ୍ରିଲରେ, ଆଉ ମୋ ହଜବେଣ୍ଡ ମାନେ 29 ତାରିଖରୁ କୁଆଡ଼େ ପଳେଇଲଣି। ତାପରେ ମୁଁ ସେଇଠି ଭରତପୁର ଥାନାରେ ବି FIR ଦେଲି। FIR ଦେଲା ପରେ ସେମାନେ କହିଲେ ହଉ ଆମେ ଟାଇମ୍ ଲାଗିବ, ଆମେ କରିଦେବୁ। ଟାଇମ୍ ଲାଗିବ ମାନେ କେତେ ଦିନ ଲାଗିବ ନା 4-5 ଦିନ ଲାଗିବ। 4-5 ଦିନ ପରେ ମୁଁ ଯେତେବେଳେ ଥାନାକୁ ଗଲି ସେତେବେଳେ ସେମାନେ କହିବେ ଆମେ କିଛି କରିପାରିବୁନି, ଆମ ହାତରେ ଆଉ କ'ଣ ଅଛି। ମାନେ ସେମାନେ କିଛି ସିରିୟସ୍ଲି ହିଁ ମୋ କଥାଟା କିଛି ବୁଝିଲେନି। ତାପରେ ସାର୍, ମୁଁ 5 ମାସର ପ୍ରେଗନେଣ୍ଟ ହୋଇକି ମାନେ 100 ଥର କେତେବେଳେ DCP ଅଫିସ୍, କେତେବେଳେ ଭରତପୁର ଥାନା, DCP ସାର୍ଙ୍କୁ ଦେଖା କଲା ପରେ DCP ସାର୍ କହିବେ ଭରତପୁର ଥାନାକୁ ଯାଆନ୍ତୁ, ଭରତପୁର ଥାନା କହିବେ ଆପଣ ଘରକୁ ଯାଆନ୍ତୁ, ଆମେ କଲ୍ କରିବୁ। କଲ୍ କରିବେ ବୋଲି ଆଜିକୁ 17 ଦିନ ହୋଇଗଲାଣି, ସେମାନେ କିଛି ବି ଷ୍ଟେପ୍ ନେଉନାହାନ୍ତି। ସନ୍ଦେହ ସାର୍, ମୁଁ କିଛି ବି ସନ୍ଦେହ କରିପାରୁନି। ପୋଲିସଙ୍କର କାମ କି ସେମାନେ ଖୋଜିକି ଆଣିବା, ପୋଲିସ ଏଇଟାକୁ କିଛି ସିରିୟସ୍ଲି ହିଁ ନେଉନାହାନ୍ତି। କୁହନ୍ତି ଆମେ କ'ଣ କରିପାରିବୁ? ତାହେଲେ ଆପଣଙ୍କୁ ସରକାର କ'ଣ ପାଇଁ ଦରମା ଦେଉଛନ୍ତି ଯଦି ଆପଣ ଗୋଟେ ପବ୍ଲିକମାନଙ୍କୁ ସାହାଯ୍ୟ କରିବେନି? ନା କିଛି ବି, ଆମେ ସକାଳ 2 ଜଣ ମିଶିକି ବ୍ରେକଫାଷ୍ଟ କଲୁ, ଖାଇଲା ପରେ ସିଏ ମୋତେ, ମୁଁ ଆମ ଘରକୁ ଗଲି, ମୁଁ ଆମ ଘରୁ ଆସିଲା ବେଳକୁ ସିଏ ମୋତେ ଛାଡ଼ିବା ପାଇଁ ବି ଆସିଲେ ବାହାରକୁ, ଆସିଲା ବେଳକୁ ସିଏ ନାହାନ୍ତି ହିଁ, ଡୋର୍ ଖୋଲା ଅଛି ଆଉ ସିଏ ନାହାନ୍ତି। ତାପରେ ମୁଁ ସବୁଆଡ଼େ ଖୋଜାଖୋଜି କଲି, ଖୋଜାଖୋଜି କଲା ପରେ ମୁଁ ଯାଇ ଭରତପୁର ଥାନାରେ ମିସିଂ ରିପୋର୍ଟ ଦେଲି। ତାଙ୍କ କଣ୍ଟାକ୍ଟ ନମ୍ବର କିଛି ବି ଲାଗୁନି। ଯେତେବେଳେ ଲାଗୁଥିଲା ସେତେବେଳେ ମୁଁ ଭରତପୁର ଥାନାରେ କହିଲି ତାଙ୍କର 1 ତାରିଖ ଯାଇ ନମ୍ବର ଲାଗୁଛି ବୋଲି। ସେମାନେ କୁଆଡ଼ୁ କ'ଣ ଦେଖିଲେ ମୁଁ ଜାଣିନି, କହିଲେ ତାଙ୍କ ଫୋନ 7 ଦିନ ହେଲାଣି ଅଫ୍ ଅଛି। ଡିମାଣ୍ଡ ମୋର ଏଇଟା, ମୋ ସ୍ୱାମୀଙ୍କୁ ମୋତେ ଖୋଜିକି ଦିଅନ୍ତୁ, ମୋ ପାଖରେ ଆଉ କିଛି ରାସ୍ତା ନାହିଁ, ନହେଲେ ମୁଁ ଏଇଠି ନ ଖାଇ ନ ପିଇ ସେମିତି ଛିଡ଼ା ହେବି। ମୁଁ ଆସିଛି ସାର୍, ମୁଁ ମ୍ୟାରେଜ୍ କରିଥିଲି ମାନେ 16 ତାରିଖ ଏପ୍ରିଲ୍, 16 ଏପ୍ରିଲରେ, ଆଉ ମୋ ହଜବେଣ୍ଡ ମାନେ 29 ତାରିଖରୁ କୁଆଡ଼େ ପଳେଇଲଣି। ତାପରେ ମୁଁ ସେଇଠି ଭରତପୁର ଥାନାରେ ବି FIR ଦେଲି। FIR ଦେଲା ପରେ ସେମାନେ କହିଲେ ହଉ ଆମେ ଟାଇମ୍ ଲାଗିବ, ଆମେ କରିଦେବୁ। ଟାଇମ୍ ଲାଗିବ ମାନେ କେତେ ଦିନ ଲାଗିବ ନା 4-5 ଦିନ ଲାଗିବ। 4-5 ଦିନ ପରେ ମୁଁ ଯେତେବେଳେ ଥାନାକୁ ଗଲି ସେତେବେଳେ ସେମାନେ କହିବେ ଆମେ କିଛି କରିପାରିବୁନି, ଆମ ହାତରେ ଆଉ କ'ଣ ଅଛି। ମାନେ ସେମାନେ କିଛି ସିରିୟସ୍ଲି ହିଁ ମୋ କଥାଟା କିଛି ବୁଝିଲେନି। ତାପରେ ସାର୍, ମୁଁ 5 ମାସର ପ୍ରେଗନେଣ୍ଟ ହୋଇକି ମାନେ 100 ଥର କେତେବେଳେ DCP ଅଫିସ୍, କେତେବେଳେ ଭରତପୁର ଥାନା, DCP ସାର୍ଙ୍କୁ ଦେଖା କଲା ପରେ DCP ସାର୍ କହିବେ ଭରତପୁର ଥାନାକୁ ଯାଆନ୍ତୁ, ଭରତପୁର ଥାନା କହିବେ ଆପଣ ଘରକୁ ଯାଆନ୍ତୁ, ଆମେ କଲ୍ କରିବୁ। କଲ୍ କରିବେ ବୋଲି ଆଜିକୁ 17 ଦିନ ହୋଇଗଲାଣି, ସେମାନେ କିଛି ବି ଷ୍ଟେପ୍ ନେଉନାହାନ୍ତି। ସନ୍ଦେହ ସାର୍, ମୁଁ କିଛି ବି ସନ୍ଦେହ କରିପାରୁନି। ପୋଲିସଙ୍କର କାମ କି ସେମାନେ ଖୋଜିକି ଆଣିବା, ପୋଲିସ ଏଇଟାକୁ କିଛି ସିରିୟସ୍ଲି ହିଁ ନେଉନାହାନ୍ତି। କୁହନ୍ତି ଆମେ କ'ଣ କରିପାରିବୁ? ତାହେଲେ ଆପଣଙ୍କୁ ସରକାର କ'ଣ ପାଇଁ ଦରମା ଦେଉଛନ୍ତି ଯଦି ଆପଣ ଗୋଟେ ପବ୍ଲିକମାନଙ୍କୁ ସାହାଯ୍ୟ କରିବେନି? ନା କିଛି ବି, ଆମେ ସକାଳ 2 ଜଣ ମିଶିକି ବ୍ରେକଫାଷ୍ଟ କଲୁ, ଖାଇଲା ପରେ ସିଏ ମୋତେ, ମୁଁ ଆମ ଘରକୁ ଗଲି, ମୁଁ ଆମ ଘରୁ ଆସିଲା ବେଳକୁ ସିଏ ମୋତେ ଛାଡ଼ିବା ପାଇଁ ବି ଆସିଲେ ବାହାରକୁ, ଆସିଲା ବେଳକୁ ସିଏ ନାହାନ୍ତି ହିଁ, ଡୋର୍ ଖୋଲା ଅଛି ଆଉ ସିଏ ନାହାନ୍ତି। ତାପରେ ମୁଁ ସବୁଆଡ଼େ ଖୋଜାଖୋଜି କଲି, ଖୋଜାଖୋଜି କଲା ପରେ ମୁଁ ଯାଇ ଭରତପୁର ଥାନାରେ ମିସିଂ ରିପୋର୍ଟ ଦେଲି। ତାଙ୍କ କଣ୍ଟାକ୍ଟ ନମ୍ବର କିଛି ବି ଲାଗୁନି। ଯେତେବେଳେ ଲାଗୁଥିଲା ସେତେବେଳେ ମୁଁ ଭରତପୁର ଥାନାରେ କହିଲି ତାଙ୍କର 1 ତାରିଖ ଯାଇ ନମ୍ବର ଲାଗୁଛି ବୋଲି। ସେମାନେ କୁଆଡ଼ୁ କ'ଣ ଦେଖିଲେ ମୁଁ ଜାଣିନି, କହିଲେ ତାଙ୍କ ଫୋନ 7 ଦିନ ହେଲାଣି ଅଫ୍ ଅଛି। ଡିମାଣ୍ଡ ମୋର ଏଇଟା, ମୋ ସ୍ୱାମୀଙ୍କୁ ମୋତେ ଖୋଜିକି ଦିଅନ୍ତୁ, ମୋ ପାଖରେ ଆଉ କିଛି ରାସ୍ତା ନାହିଁ, ନହେଲେ ମୁଁ ଏଇଠି ନ ଖାଇ ନ ପିଇ ସେମିତି ଛିଡ଼ା ହେବି।